କାହାକୁ ବା ନ ଭଲ ଲାଗେ? ଆମ ସମସ୍ତଙ୍କର ପସନ୍ଦ ପକୁଡ଼ି, ଦହି କଡ଼ି। ତ ଦେଖନ୍ତୁ, ଦହି ପକୁଡ଼ି କଡ଼ି କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ବହୁତ ବଢ଼ିଆ ଆସିଛି। ତା ସହିତ ଯଦି ଭାତରେ ଖାଇବେ, ଆପଣଙ୍କର ଆଉ କିଛି ବି ଦରକାର ନାହିଁ, ପୁରା ମନ ଶାନ୍ତିରେ ଖାଇପାରିବେ। ତ welcome କରୁଛି ମୁଁ ମନୀଷା ଏଚ୍ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ରୁ। ତ ଆପଣମାନେ ଯଦି ନୂଆ ହେଇଥିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବେ। ତ ଏବେ ମୁଁ ଗୋଟେ ବାଉଲ୍ରେ ଦହି ନେଇଛି, ଦହି ପ୍ରାୟ 200 ପାଖାପାଖି। ଆପଣ ଦହି ଖଟା ନେବେ, ଯଦି ବି ଆପଣ ଦହି ଖଟା ନାହିଁ ତ ଆପଣ ଯଦି ଦହି ତ କ୍ୱାଣ୍ଟିଟି ଅଧିକ ନେବେ, କିନ୍ତୁ ଖଟା ଦହିଟା ଭଲ ମାନେ ଟେଷ୍ଟ ବି ଆସେ। ତା ସହିତ ମୁଁ 2ଟା କଞ୍ଚା ଲଙ୍କା, ଅଦା ହାଫ୍ ଇଞ୍ଚର ନେଇଛି, ତାକୁ ଭଲ ଭାବେ ଛେଚିଦେବା। ମୁଁ ଛେଚି ଦେଇକି ଦହିରେ ପକାଇ ଦେଇଛି। ତାପରେ ମୁଁ ଏବେ ବେସନ ନେଇଛି ପ୍ରାୟ 100 ଗ୍ରାମ ପାଖାପାଖି। ନା, ବେସନ କ୍ୱାଣ୍ଟିଟି କମ୍ ନେବେ। ବେସନଟା ମାନେ ଫୁଟିଲେ ବହଳିଆ ଅଂଶଟା ଆସେ, ସେଥିପାଇଁ ବେସନଟା କମ୍ କ୍ୱାଣ୍ଟିଟି ନେବେ। ତାପରେ ମୁଁ ହଳଦୀ ପକାଇଲି। ହଳଦୀ ପକାଇ ସାରିଲା ପରେ ଏବେ ମୁଁ କିଛି ହେଙ୍ଗୁ ପକାଇବି। ହେଙ୍ଗୁ ଆମର କଡ଼ିରେ ଯଦି ୟୁଜ୍ କରିବା ତ ତା ଫ୍ଲେଭର୍ଟା ବହୁତ ବଢ଼ିଆ ଆସିବ। ଆପଣ ଅଳ୍ପ ଟିକେ ନାକୁ ହେଙ୍ଗୁ ପକାଇବେ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଆପଣ ଏଇ ବ୍ୟାକ୍ଗ୍ରାଉଣ୍ଡ ଗୁଡ଼ା ପ୍ଲିଜ୍ ଆଭଏଡ଼ କରିବେ, କାହିଁକିନା ସେ ମୋ ହାତରୁ ଖସି ଯାଇଥିଲା ତ ଚାରିପାଖ ଯାକ ପଡ଼ିଯାଇଛି। ତାପରେ ଆମେ କ'ଣ କରିବା? ଭଲ ଭାବେ ଚାମଚରେ ତାକୁ ଗୋଳେଇ ଦେବା, ଲମ୍ସ ଯେମିତି ନ ରହିବ। ମାନେ ବେସନରେ ଗୋଟା ଗୋଟେ ଯେଉଁ ଦାନାର ଯେଉଁ ବଡ଼ ବଡ଼ ବିଣ୍ଡା ରହିଯାଇଥାଏ, ସେଇଟା ପୁରା ପ୍ଲେନ୍ ହେଇଯିବ। ଭଲସେ ପୁରା ଆଗେ ଚାମଚରେ ଦହି ସହିତ ପୁରା ସବୁ ଜିନିଷ ପୁରା ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ମାନେ ଆପଣ ପ୍ରାୟ ଏଠି 1 ଲିଟର ପାଖାପାଖି ପାଣି ଦେବେ। କାହିଁକିନା 1 ଲିଟର ପାଣି ଦେବେ, କାହିଁକିନା ଆମର କଡ଼ିଟା ଫୁଟିବ, ଆଉ ଫୁଟିବା ସହିତ ତା ସହିତ ମାନେ କନସିଷ୍ଟେନ୍ସି ଭଲ ଆସିବ, ବହଳିଆ ବି ହେବ। ଆଉ ତା ଯେଉଁ ଅଧିକ ସମୟ ଯେଉଁ ଫୁଟିବ, ତା'ର ବେସନର ସ୍ମେଲ୍ଟା ବାହାରକୁ ବାହାରିଯିବ। ତାପରେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ ମୁଁ 1 ଲିଟର ପାଣି ଦେଇକି କଡ଼ିଟାକୁ ବସେଇଦେଲି। ତ ଆପଣ ହାଇ ଫ୍ଲେମ୍ ପୁରା ଦେବେ, ହାଇ ଫ୍ଲେମ୍ ଦେବେ, ମାନେ ଯେପର୍ଯ୍ୟନ୍ତ ଫୁଟି ନ ଆସିଛି। ପ୍ରଥମ ଗୋଟେ ଫୁଟଣ, ଦୁଇ ଫୁଟଣ ଫୁଟି ଆସିବ। ଫୁଟି ଆସିଲା ପରେ ତାକୁ ମିଡ଼ିୟମ୍, ଗ୍ୟାସ୍କୁ ମିଡ଼ିୟମ୍ କରିଦେବେ। ତ ଆମର ଦେଖନ୍ତୁ, ମୋର ଫୁଟି ଆସିଲାଣି। ଯେତେବେଳେ ଫୁଟିଲା କଡ଼ିଟା, ତ ବହୁତ ସୁନ୍ଦର କଲର୍ ବି ତା'ର ଚେଞ୍ଜ ହେଇଗଲା। ଆପଣ ମଝିରେ ମଝିରେ ତାକୁ ଗୋଳଉଥିବେ, କାହିଁକିନା ତାକୁ ମାନେ ବେସନ ପଡ଼ିଛି ନା, ଯଦି ତାକୁ ନ ଗୋଳେଇବେ ତ ତଳ ପୁରା ଲାଗିଯିବ। ବେସନ ଇଏଟା ଲାଗିକି ତଳ ପୋଡ଼ିଯିବ। ତ ପୋଡ଼ିଗଲେ ତା ଟେଷ୍ଟଟା ଭଲ ଆସିବନି। ମଝିରେ ମଝିରେ ଏମିତି ଆପଣ ଗୋଳଉଥିବେ। ତ ଆପଣମାନେ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆଉ ମୋ ରୋଷେଇ ଯଦି ଭଲ ଲାଗିବ, ତ ଆପଣମାନେ କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଲାଇକ୍ କରିବେ। ତ ଦେଖନ୍ତୁ, ମୋର ଏଠି ଫୁଟୁଛି, ତ ବହୁତ ଜୋର୍ସେ ବି ଫୁଟିଲାଣି। ଏଠି ଜଣାପଡ଼ୁନି ଭିଡ଼ିଓରେ, କିନ୍ତୁ ଫୁଟୁଛି ଜୋରେ। ମୁଁ ଏଠୁ ଧୀରେ ଧୀରେ ଗୋଳଉଛି। ମୋର ଫୁଟି ଆସିଲାଣି। ମୁଁ ଗ୍ୟାସ୍ ଫ୍ଲେମ୍କୁ ପୁରା ସ୍ଲୋ ବି ମିଡ଼ିୟମ୍ କରିଦେଇଛି। ତାକୁ ଏବେ ଫୁଟିବାକୁ ଛାଡ଼ିଦେବା କିଛି ସମୟ। ତାପରେ ଫୁଟିବା ଭିତରେ ଆମେ ଚାଲନ୍ତୁ ପକୁଡ଼ିର ପ୍ରସ୍ତୁତି କରିବା। ପକୁଡ଼ି ପ୍ରସ୍ତୁତି କରିବାକୁ ଗଲେ ଗୋଟେ ସେଇ ଆମର ଗୋଟେ ବାଉଲ୍ରେ କିଛି ବେସନ ନେଇଯିବା। ଆପଣ କ୍ୱାଣ୍ଟିଟି ହିସାବରେ ଦେଖିକି ଯେତିକି ପକୁଡ଼ି ଖାଇବେ, ସେଇ ଅନୁସାରେ ବେସନ ନେବେ। ତା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ତାପରେ କାଶ୍ମୀରୀ ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଇବେ। ବେସନ ଟିକେ କଲର୍ ଆସିବ। ଆପଣ ଜମା ବି ଫୁଡ଼୍ କଲର୍ ୟୁଜ୍ କରିବେନି, ଦେହ ପାଇଁ ଭଲ ନୁହେଁ। ଆଉ ମୁଁ କିଛିଟା କସ୍ତୁରୀ ମେଥି ବି ପକାଇ ଦେଇଛି, ମାନେ ତା ଟେଷ୍ଟ ପାଇଁ ମୁଁ କସ୍ତୁରୀ ମେଥି ପକାଇ ଦେଇଛି। ଆପଣ ଚାହିଁଲେ ଜୁଆଣି ବି ପକାଇ ପାରିବେ। ତ ଏଠି ମୁଁ ପ୍ରସ୍ତୁତି, ତାପରେ ଦେଖନ୍ତୁ, ଏଠି ମାନେ ମୁଁ ଏଠି ପ୍ରସ୍ତୁତି କଲା ଭିତରେ ମୋର ଏଠି ଉତୁରି ଯାଇଛି। ତ ଆପଣ ଦେଖିକି ବି କରିବେ, କାହିଁକିନା ଉତୁରି ବି ଯାଉଛି। ଗୋଟେ ଛୋଟ ଜାଗାଟା ତ ଜାଗା ହେଲାନି, ସେଥିପାଇଁ ଉତୁରିଗଲା। ତାପରେ ପକୁଡ଼ିରେ ତାପରେ ଆପଣ କ'ଣ କରିବେ? ତା ମାନେ ସୋଡ଼ା ଅଳ୍ପ ଟିକେ ପକାଇବେ। ଅଳ୍ପ ଟିକେ ସୋଡ଼ାଟା ପକାଇଲେ ଆମ ବେସନଟା, ପକୁଡ଼ିଟା ପୁରା ଫୁଲା ଫୁଲା ରହିବ ଆଉ ବହୁତ ମାନେ ଟେଷ୍ଟି ଟେଷ୍ଟି ବି ଲାଗିବ। ତାପରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବ। ଗୋଟେ ଚାମଚ ଦ୍ୱାରା ହଉ ବା ହାତରେ ବି ଚାହିଁଲେ ଆପଣ ଗୋଳେଇ ପାରିବେ। ଧୀରେ ଧୀରେ ଆପଣ ତାକୁ ଗୋଳେଇ ଦେବେ। ବେଶୀ ପାଣିଆ କରିବେନି କି ବେଶୀ ଗାଢ଼ା କରିବେନି। ଦେଖନ୍ତୁ, ମୁଁ ଯେମିତି ଗୋଳେଇକି ରଖିଛି, ସେଇ ଠିକ୍, ମାନେ ଏଇ ଠିକ୍ରେ କରିବେ। ଏତିକି ବହଳିଆ କରିବେ। ଏତିକି ବହଳିଆ କଲେ ତା ଏତିକି ବହଳିଆ କଲେ ପକୁଡ଼ିଟା ଭଲ ମାନେ ଗୋଲ ଗୋଲ ବି ହେଇପାରିବ। ଆପଣ ପକୁଡ଼ି ଭଳିଆ କରିବେନି। ପକୁଡ଼ିଟା ଆମ ପୁରା ଶୁଖିଲା ଶୁଖିଲା ହୁଏ, ସେ ଶୁଖିଲା କରିବେନି। ଟିକେ ଜଷ୍ଟ ପାଣି ଯେମିତି ମୁଁ ଗୋଳେଇଛି, ସେମିତି କରିବେ। କଢ଼େଇରେ ତେଲ ଗରମ କରି ମୁଁ ସେ ପକୁଡ଼ି ଭଳିଆ କରିଦେଇଛି। ଦେଖନ୍ତୁ, ଗୋଲ ଗୋଲ। ତ ପକୁଡ଼ି ପକୁଡ଼ି ବି ଆମର ହେଇଗଲାଣି। ଏପଟେ ମୋର ବେସନ ବି ଫୁଟିଗଲାଣି। ଦେଖନ୍ତୁ, ଆପଣ କେମିତି ଜାଣିବେ ଯେ ଆମର ଏଇଟା ହେଇଯାଇଛି ବୋଲି? ମାନେ କଢ଼ି କେମିତି ପ୍ରସ୍ତୁତ ହେଇଛି ନା ଦେଖିବେ, ଚାରିକର ଯାକ ସର ହେଇଯାଇଛି ଆଉ ଧୀରେ ଧୀରେ କଲର୍ ଚେଞ୍ଜ ହେଉଛି, ତ ଜାଣିବେ ଆମର କଢ଼ି ପ୍ରସ୍ତୁତ ହେଇଗଲାଣି। ତ ଏପଟେ ମୁଁ ପକୁଡ଼ି ଛାଣିକି ବି ରଖିଥିଲି, ପକୁଡ଼ି ବି ହେଇଯାଇଛି। ପକୁଡ଼ି ବହୁତ ସୁନ୍ଦର ସ୍ପଞ୍ଜ ଭଳିଆ ହେଇଛି ଆଉ ନରମ ହେଇଛି। ତ ଆମର ତାହେଲେ ତଡ଼କା ଲଗାଇବା। ତଡ଼କା କ'ଣ ଲଗାଇବା ନା, ମୁଁ ଭେରସୁଙ୍ଗ ପତ୍ର ନେଇଛି, ତା ସହିତ ଶୁଖିଲା ଲଙ୍କା ନେଇଛି, ପଞ୍ଚ ଫୁଟଣ ନେଇଛି ଆଉ ରସୁଣ କଞ୍ଚା ଲଙ୍କା ଛେଚା ନେଇଛି ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ମାନେ କଲର୍ ପାଇଁ, ଆଉ ତା ସହିତ ହେଙ୍ଗୁ ଟିକେ ନେଇଛି। ଆପଣ ଯଦି ବିନା ପିଆଜ ରସୁଣ କରିବେ, ତାହେଲେ ରସୁଣକୁ ସ୍କିପ୍ କରିଦେବେ, ଅଦାକୁ ଛେଚିଦେବେ। ଏବଂ ପ୍ରଥମେ କଢ଼େଇରେ ତେଲ ଗରମ କରି ପଞ୍ଚ ଫୁଟଣ ପକାଇବେ। ଫୁଟଣ ଫୁଟିଲା ପରେ ଆପଣ ଭୃସଙ୍ଗ ପତ୍ର ପକାଇଦେବେ। ଛିଟକିଲା ତ ତେଲ, ସେଥିପାଇଁ ମୋବାଇଲଟା ମୁଁ ଦୂରକୁ ନେଇ ଆସିଲି। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଆପଣ ଶୁଖିଲା ଲଙ୍କା, ଛେଚିକି ରଖିଥିବା କଞ୍ଚା ଲଙ୍କା, ରସୁଣ ପକାଇଦେବେ, ତା ସହିତ ହେଙ୍ଗୁ ଟିକେ ପକାଇଦେବେ ଆଉ ଆକୁ ଭଲସେ ଜାରି ହେଇଗଲା ପରେ ଗ୍ୟାସ୍ଟା ଅଫ୍ କରିକି କାଶ୍ମୀର ଲଙ୍କାଗୁଣ୍ଡ ପକାଇବେ। ଗ୍ୟାସ୍ ଅନ୍ କରିକି ଲଙ୍କାଗୁଣ୍ଡ ପକାଇବେନି, କାହିଁକିନା ସେ ଲଙ୍କା ଗୁଣ୍ଡଟା ପୋଡ଼ିଯିବ। ତ ଭଲ ଭାବେ ଦେଖନ୍ତୁ, ଭାଜିଦେବେ। ଭାଜି ହେଇଗଲା ପରେ ଆପଣ କ'ଣ କରିବେ? ଗ୍ୟାସ୍ଟାକୁ ଅଫ୍ କରିଦେବେ। ଗ୍ୟାସ୍ଟା ଅଫ୍ କରିକି କାଶ୍ମୀର ଲଙ୍କାଗୁଣ୍ଡ ପକାଇକି ଗୋଳେଇକି ଆମେ ଯେଉଁ ଯେଉଁଥିରେ ଆମେ କଢ଼ି ବନେଇଛି, ଯେଉଁ ବାଉଲେ, ସେଥିରେ ଆମେ ସେ ତଡ଼କାଟା ଓଜାଡ଼ି ଦେବା। ଦେଖନ୍ତୁ, ମୁଁ ତଡ଼କାଟା ଓଜାଡ଼ି ଦେଲି, ତ ବହୁତ ସୁନ୍ଦର ଥିକନେସ୍ ଆସିଯାଇଛି, କଢ଼ି ବି ପ୍ରସ୍ତୁତ ହେଇଯାଇଛି ଆଉ ବହୁତ ସୁନ୍ଦର କଲର୍ ବି ହେଇଛି ଆଉ ବହୁତ ଟେଷ୍ଟି ବି ହେଇଛି। ଆପଣମାନେ ଥରେ ଥରେ ମୋ ପ୍ରୋସେସ୍ରେ ବନାନ୍ତୁ ଆଉ ନିଶ୍ଚୟ ଖାଆନ୍ତୁ ଆଉ ଜଣେଇବେ କମେଣ୍ଟରେ ମୋ ରୋଷେଇଟା କେମିତି ଲାଗିଲା। ତ ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନେ କେଉଁଠୁ କେଉଁଠୁ ଦେଖୁଥିଲେ, ମୋତେ ସିଓର ଜଣେଇବେ। ରହିଲି, ଜୟ ଜଗନ୍ନାଥ।